ମହାଶିବରାତ୍ରି ଧ୍ୟାନ ଏବଂ ଉତ୍ସବର ରାତ୍ରି। ସତ୍ୟର ଆଗମନ ହେଇଗଲା, ତେଣୁ ମହାପୁରୁଷ କହୁଛନ୍ତି ଭୂମିକମ୍ପର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଭିନ୍ନ ଦେଶରେ ଜାପାନରେ ହେଉଛି ଭୂମିକମ୍ପ, ଆମେରିକାରେ ହେଉଛି ଭୂମିକମ୍ପ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଚାରିଆଡ଼େ ଭୂମିକମ୍ପ ମାନ ଲାଗି ରହିଛି, କିନ୍ତୁ ଓଡ଼ିଶାରେ କେଉଁ କେଉଁ ଜାଗାରେ ଭୂମିକମ୍ପ ହେବ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ। ଜ୍ଞାନୀ ଗୁଣିମଣ୍ଡଳୀ ଯାଆନ୍ତୁ ଦେଖିବେ କାଠଯୋଡ଼ି ନଦୀ କୂଳରେ, କାଠଯୋଡ଼ି ନଦୀ କୂଳରେ, କଟକରେ କାଠଯୋଡ଼ି ନଦୀ କଳକଳ ନାଦରେ ପ୍ରବାହିତ ହେଇଛନ୍ତି। ଉତ୍ତରରେ ମହାନଦୀ ରହିଲା, ଉତ୍ତରରେ ମହାନଦୀ ରହିଲା, ଦକ୍ଷିଣରେ କାଠଯୋଡ଼ିର ଲୀଳା, ଦକ୍ଷିଣରେ କାଠଯୋଡ଼ିର ଲୀଳା। ତେଣୁ କଟକ ସହରର ଉତ୍ତରରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା କ'ଣ ନା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣରେ ଲେଖିଦେଇଯାଇଛନ୍ତି ଉତ୍ତରରେ କଟକ, ଉତ୍ତରରେ ହେଉଛି ମହାନଦୀ, କଟକର ଦକ୍ଷିଣରେ ହେଉଛି କ'ଣ ନା କାଠଯୋଡ଼ି। ତେଣୁ ସେଇ କାଠଯୋଡ଼ି କୂଳରେ ରହିଛନ୍ତି ବାମନ କ୍ଷେତ୍ର। କାଠଯୋଡ଼ି କୂଳରେ ଉରାଳି ଗାଁ ଅଛି, ଆପଣମାନେ ଜାଣିଛନ୍ତି। ଆଜିର ମାଳିକା ବଚନ ଆଲୋଚନାରେ ଆମେ ସେଇ ବିଷୟ ଆଲୋଚନା କରୁଛେ, ସେ ଉରାଳି କାହିଁକି ପ୍ରସିଦ୍ଧ, ଉରାଳି ଗାଁଟି କାହିଁକି ପ୍ରସିଦ୍ଧ, ମାଳିକାରେ କାହିଁକି ଉରାଳି ନାଁଟାକୁ ବର୍ଣ୍ଣନା ମହାପୁରୁଷ କରିଛନ୍ତି। ନା ଯେହେତୁ ଓଡ଼ିଶା ଏଇ ଭାରତବର୍ଷରେ 64 ବାମନ କ୍ଷେତ୍ର ଭିତରୁ ଏଇ ବାମନ କ୍ଷେତ୍ର, ତାକୁ ବାମନ କ୍ଷେତ୍ର କହନ୍ତି, ସେ ଯେଉଁ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି ସେ ହେଉଛନ୍ତି ବାମ, ସେଇଥିପାଇଁ ଇଏ ହେଉଛି ବାମନ କ୍ଷେତ୍ର। କି ବାମନ କ୍ଷେତ୍ର ଭାବରେ ଇଏ କ୍ଷେତ୍ରକୁ ପ୍ରତିଷ୍ଠିତ କରିଛନ୍ତି, ଇଏ କ୍ଷେତ୍ରକୁ ନାମାୟିତ କରିଛନ୍ତି, ଇଏ କ୍ଷେତ୍ର କାହାଙ୍କ ଠାରୁ ପ୍ରସିଦ୍ଧି ଲାଭ କରିଛି ବାମନ କ୍ଷେତ୍ର ରୂପରେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ, ଦ୍ୱିତୀୟ ରାମଚନ୍ଦ୍ର ଜୟ ହୋଇଥିବ, ଦ୍ୱିତୀୟ ରାମଚନ୍ଦ୍ର ଜୟ ହୋଇଥିବ, ଦ୍ୱିତୀୟ ରାମଚନ୍ଦ୍ର ଜୟ ହୋଇଥିବ, ଦ୍ୱିତୀୟ ରାମଚନ୍ଦ୍ର ଜୟ ହୋଇଥିବ, ବାମନ କ୍ଷେତ୍ରରେ ବିଧି କରିବ, ବାମନ କ୍ଷେତ୍ରରେ ବିଧି କରିବ। ଜ୍ଞାନୀ ଗୁଣିମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଦେଖନ୍ତୁ କିଭଳି କହିଲେ, ଦ୍ୱିତୀୟ ରାମଚନ୍ଦ୍ର ଦେବ 1980 କଥା, ସେତେବେଳେ ହିଁ 1980 ଲୋକମୁଖରୁ ଯାହା ପ୍ରମାଣ ମିଳେ, ଜନଶ୍ରୁତିରୁ ଯାହା ପ୍ରମାଣ ମିଳେ, ଆହୁରି ମଧ୍ୟ ଅନେକ ଲେଖକଙ୍କର ଅନିଶ୍ରୁତ ଲେଖାରୁ, ଅବିଶ୍ରୁତ ଲେଖାରୁ ଯାହା ପ୍ରମାଣ ମିଳେ, କ'ଣ ନା 1980 ଏ କ୍ଷେତ୍ରଟି ବାମନ କ୍ଷେତ୍ର ରୂପରେ କ'ଣ ନା ପ୍ରସିଦ୍ଧି ଲାଭ କରିଛି। ସେହି ସମୟରେ ହେ ଜ୍ଞାନୀ ଗୁଣିମଣ୍ଡଳୀ ସୁଧି ଜଣେ ଦ୍ୱିତୀୟ ରାମଚନ୍ଦ୍ର ଏ ପର୍ଯ୍ୟନ୍ତ ମଧ୍ୟ ଅଛି, ହସ୍ତଲିଖିତ ତାଙ୍କର ଯେଉଁ ପଟା କରି ଦିଆଯାଇଛନ୍ତି ହସ୍ତଲିଖିତ, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ହସ୍ତଲିଖିତ ସେଠାରେ ମଧ୍ୟ ରହିଛି, ରାଜି ଏ ରହିଛି ମଧ୍ୟ। ତେଣୁ ଦ୍ୱିତୀୟ ରାମଚନ୍ଦ୍ର ଦେବ ସ୍ଥାପନା କରିଥିଲେ ଏଇ ବାମନ କ୍ଷେତ୍ରଟି, ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ଥାପନା କରି ଏ କ୍ଷେତ୍ର ନାମ ନାମାୟିତ। ଅତୀତରେ ଆହୁରି ରହିଛି ମହା କାଠଯୋଡ଼ିର ଜଳ ଗର୍ଭରେ, କାଠଯୋଡ଼ି ନଦୀ ଗର୍ଭରେ, କାଠଯୋଡ଼ିର ନଦୀ ଗର୍ଭରେ ମନ୍ଦିରଟି ଅତୀତରେ ଥିଲା। ଧ୍ୟାନ ଦେବେ ଏ କଥା ଉପରେ, ଜନଶ୍ରୁତିରୁ ପ୍ରମାଣ ମିଳେ, ଲୋକମୁଖରୁ ଏ ପ୍ରମାଣ ମିଳେ, ଅନେକ ଲେଖକଙ୍କର ଲେଖାରୁ ମଧ୍ୟ ପ୍ରମାଣ ମିଳେ, ଅନେକ ଗବେଷକମାନଙ୍କର ଲେଖାରୁ ମଧ୍ୟ ପ୍ରମାଣ ମିଳେ, କାଠଯୋଡ଼ି ନଦୀ ଗର୍ଭରେ ମନ୍ଦିରଟି ରହିଥିଲା ମହାପ୍ରଭୁଙ୍କର। କାଳକ୍ରମେ ଏ କାଠଯୋଡ଼ି ନଦୀ ବାଲିରେ ସେ ମନ୍ଦିରଟି ପୋତି ହେଇଯାଇଛି, ଜଳଗର୍ଭରେ ପୋତି ହେଇଥିବାରୁ ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବଙ୍କ ସମୟରେ ପୁନର୍ବାର ପୁଣି ଏଇ ସେଇ କାଠଯୋଡ଼ି ନଦୀ କୂଳରେ ଏଇ ବାମନ କ୍ଷେତ୍ରରେ କୀର୍ତ୍ତିକୁ ସ୍ଥାପିତ କରାଯାଇଛି। ଆହୁରି ମଧ୍ୟ ମହାପୁରୁଷ କହିଛନ୍ତି ଯେ ବାବୁରେ ଏ କ୍ଷେତ୍ରର ମହାତ୍ମ୍ୟ, ମାରକ ଘାଟି ଯେ ଆସୁଛି ଯୋବରା ଧୂମ କେତୁ ଗଗନର, ପୌଡ଼ଲ ଧୂମ କେତୁ ଗଗନର, ଉଗାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ଅପାର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।